ବିଭୁ ଶେଷ ଗୋଟେ ଜିନିଷ ତାପରେ ଆମେ କେବେ ଡିସ୍କସନ୍ କରିନେ ସେମିତି କିଛି ଲେଖିଛୁ କିରେ ଶେଷ ମାନେ ଶେଷ ମାନେ ସରିଗଲା ତା ଉପରେ କ'ଣ ମାନେ କେମିତି କିଛି ଲେଖା ଲେଖି କରୁଛୁ କେବେ? ହଁ, ଶେଷକୁ ନେଇକି ମୁଁ ଗୋଟେ ବହୁତ କବିତାଟେ ଲେଖିଲି, ସୁନ୍ଦର କି ନାହିଁ ସେଇଟା ତ ତୁ କହିବୁ କି ଦେଖୁଥିବା ଲୋକ କହିବେ, କିନ୍ତୁ ଶେଷକୁ ନେଇକି ଗୋଟେ କବିତା ଲେଖିଲି। ନିହାତି କ'ଣ କ'ଣ ଲେଖିଥିବୁ? ତ ଯେହେତୁ ସବୁ କିଛି ଶେଷରେ ଭାରି ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟରେ ପହଞ୍ଚେ, ତ ସେ ଶେଷରେ ନେଇକି ଯୋଉ କବିତାଟା ଲେଖିଛି ବର୍ତ୍ତମାନ ମୁଁ ପଢିବି। ଆମେ ଗଲି ଶେଷରେ ମୌଳିତ ଯିବ ସଦ୍ୟଜାତ ସୁଗନ୍ଧିତ ଫୁଲ, ଶେଷରେ ସେ ନଷ୍ଟ ହୋଇଯିବ ଦ୍ରବ୍ୟ ଯେତେ ହଉ ବି ଅମୂଲ୍ୟ। ଶେଷରେ ତ କେବେ ହିଁ ନଥିବ ଯେତେ ଅଛି ଦୁଃଖ ମନେ ତୋର, ଶେଷରେ ସେ ସରି ଯାଇଥିବ ଏହି ସବୁ ସୁଖର ସମ୍ଭାର। ଶେଷରେ ସ୍ୱପ୍ନ ଭାଙ୍ଗିଯିବ ଯେବେ ଉଭା ହୋଇବ ସକାଳ, ଶେଷରେ ମରିଚିକା ଯିବ ଯାହାକୁ ତୁ ଭାବିଥିଲୁ ଜଳ। ଶେଷରେ ସେ ବନ୍ଧୁ ବି ନଥିବେ ନାହିଁ ତାର ପ୍ରେମର କିରଣ, ଶେଷରେ ସେ ଶତ୍ରୁ ବି ନଥିବ ନାହିଁ ତାର କଷ୍ଟ ଦେବା କ'ଣ। ଶେଷରେ ରାସ୍ତା ସରିଯିବ ସମୟ ଯେତେବେଳେ, ଶେଷରେ ସେ ନିଶ୍ୱାସ ବି ଯିବ ପ୍ରାଣକୁ ତ କରିଦେଇ ପର। ଶେଷରେ ତ ଉନ୍ମାଦ ବି ଯିବ ଅନ୍ତ ହେବ ଯେତେ ଯେ ପ୍ରତିଜ୍ଞା, ଶେଷରେ ସେ ଅବଜ୍ଞା କରିବ ଏବେ ଯିଏ କରୁଅଛି ଆଜ୍ଞା। ଶେଷରେ ସମ୍ପର୍କ ବି ସବୁ କ୍ଷୀଣ ହେବ ଭିନ୍ନ କାରଣରୁ, ଶେଷରେ ତ ସମ୍ପତ୍ତି ଯେ ଯେତେ ମୁକ୍ତ ହେବେ ତୋ ମାଲିକାନାରୁ, ତୋ ମାଲିକାନାରୁ ସବୁ ସମ୍ପତ୍ତି ମୁକ୍ତ ହେବେ। ଶେଷରେ ଯୌବନ ଢଳିଯିବ ସବୁ ରଙ୍ଗ ରୀତି, ଶେଷରେ ସେ ଯେମିତି ବି ହେଉ କାହାଣୀର ହୋଇବ ତ ଇତି। ଶେଷରେ ସେ ଯେମିତି ବି ହେଉ କାହାଣୀର ହୋଇବ ତ ଇତି, ଶେଷରେ ସ୍ଥିରତା ବି ଯିବ ଅସ୍ଥିରତା ସହ ଚାଲିଯିବ, ଶେଷରେ ସେ ପୂର୍ଣ୍ଣତା ନଥିବ ଶେଷରେ ସେ ଶୂନ୍ୟ ବି ନଥିବ। ଶୂନ୍ୟପୂର୍ଣ୍ଣ ଚିହ୍ନୁଥିବା ଆତ୍ମା ବ୍ରହ୍ମଲୋପ ପାଇଯାଇଥିବ, ଶେଷରେ ଶେଷ ହୋଇଯିବ ଅବଶେଷ ଶେଷ ବି ନଥିବ। କେମିତି ଲାଗିଲା କହ? ଏ ଭାଇ ଟଚ୍ କଲା यार, ସିରିୟସଲି ମାନେ ସବୁ ଲାଇନ୍ ମତେ ଟଚ୍ କଲା, କିନ୍ତୁ ସେ ଭିତରେ ଗୋଟିଏ ଟଚ୍ କଲା ଯେ ଶେଷରେ ତୋର ଯାହା ବି ତୋ ନାଁରେ ଥିବ ଯେମିତି ଧନ ସମ୍ପତ୍ତି ତୋ ମାଲିକାନାକୁ ନଥିବ। ହଁ ନିହାତି, ତୁ କାହାକୁ ନା କାହାକୁ ତାକୁ ଟ୍ରାନ୍ସଫର କରିବାକୁ ପଡିବ। କିଏ ତୋଠୁ ନେଇଯାଆନ୍ତୁ ଜବରଦସ୍ତି, ତୁ କାହାକୁ ଦାନ କରିଦେ, ଏନି ହାଉ ତୁ ତ ମୁକ୍ତ ହବ ସେ ମାଲିକ। ଯାହାକୁ ଏତେ ପରିଶ୍ରମ କରିକି କି ଏତେ ଲଢିକି ମୁଁ ଆଉ ଗୋଟେ କହିବି, ଯାହା ପାଇଁ ବର୍ତ୍ତମାନ ଚାଲିଛି ସବୁ, ହଁ ଟିଲ୍ ଷ୍ଟଡି ଜବ୍ ଆଗକୁ ଯାହା ବି କରିବା ସବୁ ସେଇ ସମ୍ପତ୍ତି ଆଉ କ'ଣ। ନିହାତି ନିହାତି ମୋ ପିଲା ପାଇଁ, ମୋ ସ୍ତ୍ରୀ ପାଇଁ, ମୋ ଛୁଆ ପାଇଁ, ମୋ ପାଇଁ, ମୁଁ ରହିବି, ଏସବୁ ଜିନିଷ ସବୁ ସମ୍ପତ୍ତି। ଯେତେବେଳେ ଯିବୁ ତୁ କରିବା ପାଇଁ ବି ଭୁଲିଯିବୁ ଯେ କାହା ନାଁରେ କରିବି, ଯାହା ନାଁରେ ହେଇଯିବ। ତୁ କାହାକୁ ଦାନ କରିଦେ, ଧର ତୋ ବ୍ୟାଙ୍କ ଆକାଉଣ୍ଟରେ ବହୁତ ଧନ ଅଛି, ତୁ କାହାକୁ ଦାନ କରିଦେ, ତୋର ପୁଅ ନେଇଯାଉ, ତୁ ସ୍ତ୍ରୀକୁ ଦାନ କରିଦେ, ତୁ ଅନାଥ ଆଶ୍ରମକୁ ଦାନ କରିଦେ, ନହେଲେ ତୋ ଭାଇ କଳିକୁ ଯେ ଲାଗି ତୋ ସାଙ୍ଗେ ନେଇଯାଉ, ଏନି ହାଉ ତ ଯେତେ ସମ୍ପତ୍ତି ଅଛି ସବୁଠୁ ତ ମୁକ୍ତ ହବ। ଶେଷରେ ଶରୀର ଯୋଉ ତୋର ସମ୍ପତ୍ତି ସେଠୁ ବି ତ ମାଲିକାନାରେ ମୁକ୍ତ। ମୁଁ ନୁହଁ ମାନେ ଗୋଟେ ନର୍ମାଲ ସମସ୍ତଙ୍କ କଥା, ଇଏ ଭାଇ ଧନ ସମ୍ପତ୍ତି ଏସବୁ ପାଇଁ କାହିଁକି ଏମିତି ହଉଛନ୍ତି ୟାର? ନାଇଁ ଏଇଟା ମାନେ ଏଇଟା ଖାଲି ବଞ୍ଚିବାର ଶୈଳୀକୁ ଚେଞ୍ଜ କରିବା ପାଇଁ ନା ଆଉ କିଛି ତାର ନାଇଁ, ମାନେ ବଞ୍ଚିବା ଭିତରେ ତାଙ୍କର ଯୋଉ ଲୋଭ ମୋହ ମାୟା ଏଗୁଡା ସବୁ ଭିତରେ ପଶିକି ସବୁ ଜିନିଷ କରୁଛନ୍ତି। ଦେଖ ମୁଁ କହିବା କଥା ବଢିଆ ୱାର୍ଡ ମାନେ ଟଚ୍ କଲା ମୋ ହୃଦୟ ଭିତରେ ରହିଲା ସେ ଗୋଟେ କବିତା ଲାଇନ୍ ମୋ ରହିଲା। ମୁଁ କହିବା କଥା ଯଦି ଆମ ଶେଷରେ ଆମର କୌଣସି ପ୍ରକାର ଆମ ନାଁରେ କିଛି ରହିବନି, କାରଣ ଆମେ ଜାଣିବାନି ନା ହିଁ ରହିବନି, ଛାଡ଼ ନା ହିଁ ରହିବନି, ତ ଆମର ବର୍ତ୍ତମାନ ସେଗୁଡାକ ପାଇଁ ଯୋଉ ସବୁ ଚଲେଇଛେ କ'ଣ ପାଇଁ? ଏ ସବୁ ହଉଛି ପରସେପସନ, କିଛି ନାହିଁ। ମାନେ ଗୋଟେ ଜିନିଷକୁ ନେଇକି ତୋ ଚିନ୍ତାଧାରା କ'ଣ, ଯୋଉ ପର୍ଯ୍ୟନ୍ତ ତୁ ଭାବୁଥିବୁ କି ଯୋଉ ସମ୍ପତ୍ତି କିଏ ବି ସମସ୍ତେ ଗ୍ୟାଦର କରୁଛନ୍ତି, ସମ୍ପତ୍ତି ହଉ ସମ୍ପର୍କ ହଉ କିଛି ବି ହଉ, ଦେଖ ଗୋଟେ ଏନଲାଇଟେଡ୍ ହେଇଥିବା ଲୋକ ବି ଗ୍ୟାଦର କରିପାରିବ,
କିନ୍ତୁ ପରସେପସନ ଅଲଗା। ମାନେ ଯେତେବେଳେ ତୁ ସବୁ ହୋଲ୍ଡ କରୁଛୁ ତୋ ପାଖରେ ଅଛି କିନ୍ତୁ ତୁ ଅନୁଭବ କରିଛୁ ଏସବୁ ମୋର କିଛି ନୁହଁ, ତୁ ସବୁ ଗ୍ୟାଦର କରିବାରେ କିଛି ତୋ ପାଇଁ ମୂଲ୍ୟ ନାହିଁ, ତ କିଛି ଅସୁବିଧା ନାହିଁ। ଅସୁବିଧା ସେତେବେଳେ ସୃଷ୍ଟି ହୁଏ ଯେତେବେଳେ ଟେନସନ କ୍ରିଏଟ ହୁଏ। ତୁ ମୋର ବୋଲି ଭିଡ଼ି ରଖିବାକୁ ଚାହୁଁଥିବୁ, ତୁ ଚାହୁଁଥିବୁ ମୋ ମାଲିକାନା ରହୁ, କିନ୍ତୁ ସମୟ କହୁଛି ମାଲିକାନା ଆଉ କାହାକୁ ସିଫ୍ଟ କରିବାର ଟାଇମ ଆସିଗଲା। ତେଣୁ ଗ୍ୟାଦର କର, ସେ ଗୋଟେ ସାଧୁ ସନ୍ଥ ହଉ କି ଗୋଟେ କମ୍ପ୍ଲିଟଲି ଫ୍ୟାମିଲି ଓରିଏଣ୍ଟେଡ ପର୍ସନ ହଉ, ଗ୍ୟାଦର ତ ସମସ୍ତେ କରିବେ। ସାଧୁ ସନ୍ଥ ଅରେଞ୍ଜ ରୋବ କୁ ଧାରଣ କରୁଛନ୍ତି, ସିଏ ବି ତ ଗ୍ୟାଦର କଲେ। ମେଡିଟେସନ କୁ ଆଡପ୍ଟ କରୁଛନ୍ତି, ସିଏ ବି ତ ମେଡିଟେସନ କୁ ଧାରଣ କଲେ। କିଛି ନା ସିମିଲାରଲି ଫ୍ୟାମିଲି ଲୋକମାନେ ଗୋଟେ ଘର, ଗୋଟେ ପିଲା କି ଯାହା ତାଙ୍କର ସମ୍ପତ୍ତି ବହୁତ ସେମ୍, କିନ୍ତୁ ପରସେପସନ ଅଲଗା। ଗୋଟେ ଫ୍ୟାମିଲିର ଲୋକ ଯାହା ଭିତରେ ଏଇ ଚିନ୍ତାଧାରାଟା ଆସିନି କିନ୍ତୁ ଏସବୁ ମୁଁ ଗ୍ୟାଦର କରୁଛି ନା କିନ୍ତୁ ମୋର ନୁହଁ, ଆଫ୍ଟର ଅଲ୍ ଆଟ୍ ଦ ଏଣ୍ଡ ଏସବୁ ଯିବ। ଏଇ ଥିଙ୍କିଂଟା ରହିବା ଦ୍ୱାରା ସେ ସବୁ ଜିନିଷ ତ କେବେ ଯୋଡ଼ି ହବନି। ଗୋଟେ ସାଧୁ ସନ୍ଥର ସେଇ ଜିନିଷ ହୁଏ। ମୁଁ ସେଇ ଜିନିଷ ମାନେ ଆମେ ତୁ ତୋ କବିତାରେ ଯୋଉଟା ଲେଖିଲୁ ମୁଁ ପୁରା ତା ଉପରେ ଷ୍ଟଡି କଲି, ମୁଁ ଜାଣିଲି ଯେ ଏଇଟା ଠିକ, କିନ୍ତୁ ଆମେ ମଣିଷ ଏଇ ଯୋଉ ମୋହ ମାୟା ଲୋଭ ଭିତରେ ପଡ଼ିକି ବର୍ତ୍ତମାନ ସେ ଭିତରେ ପୁରା ଭିତରକୁ ପଶି ଯାଉଛେ, କିନ୍ତୁ ଆମେ ଜାଣୁନେ ଏଇଟା ଶେଷ, ମାନେ ଦିନ ନା ଶେଷ ହବ ଆଉ ସେଇଟା ମୋ ମାଲିକାନା ରହିବନି। ରାଇଟ୍, ଏକ୍ଜାକ୍ଟଲି।